ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଜି ସଣ୍ଡେ ଥିଲା ଆର୍ ଆମର ତ ସଣ୍ଡେରେ ବେଶୀ କାମ, ସମୟ ମିଳିଲା ନାହିଁ। ଆଉ ଯାହା ହଉ, ଏବେ ସମୟ ମିଳିଲା, ଆପଣଙ୍କ ସହିତ ଦୁଇ ପଦ କଥା ହେବି। ଗୋଟେ ବଡ଼ ଗଛ ଥିଲା। ବଡ଼ ଗଛ ପାଖରେ ବି ଗୋଟେ ଛୋଟ ଗଛ ଥିଲା। ଛୋଟ ଗଛଟି ଭାବିଲା କି ମୁଁ ଆ ପରି କେବେ ବଡ଼ ହେବି ଆଉ ଲୋକମାନଙ୍କୁ ଛାୟା ପ୍ରଦାନ କରିବି? ଆଉ ଛୋଟ ଗଛଟି ଯେମିତି ଭାବିଛି, ସେପଟୁ ପବନ ଆୱାଜ ଦେଲା। କହିଲା, "ଆରେ, ତୁ କାହିଁକି ସେମିତି ଭାବୁଛୁ? ତୁ ଆଗେ ଖରା ବର୍ଷାକୁ ସହନ କର, ମାଟିକୁ ଜାବୁଡ଼ି ଧର, ବଡ଼ ହ, ଧୈର୍ଯ୍ୟ ଧର, ତୁ ଦିନେ ନା ଦିନେ ବଡ଼ ହବୁ।" ପୁଣି ସିଏ ଦିନେ ବଡ଼ ହେଲା। ବଡ଼ ହେଲା ପରେ ପୁଣି ଲୋକମାନଙ୍କୁ ଛାୟା ପ୍ରଦାନ କଲା। ମୋର କହିବାର ଅର୍ଥ, ଜୀବନରେ ସଫଳତା ପାଇଁ ଧୈର୍ଯ୍ୟ ଓ ପରିଶ୍ରମର ଦୁଇଟି ଜିନିଷର ଆବଶ୍ୟକତା ରହିଛି। ହତାଶ ହେବେ ନାହିଁ କେବେ। ଗୋଟିଏ ସୁନ୍ଦର ସକାଳ ଆମେ ଦେଖିବାକୁ ପାଇଥାଉ। ଜୀବନରେ ହାରିବା ନୁହେଁ, ପ୍ରତି ଚ୍ୟାଲେଞ୍ଜକୁ ଜିତିବା ଶିଖନ୍ତୁ, କାରଣ ଯେଉଁମାନେ ନିଜକୁ ଭରସା କରନ୍ତି, ସେମାନେ ମେଣ୍ଟର୍ସ ଯେତେବେଳେ ଗାଇଡାନ୍ସ ଦେଉଛନ୍ତି, ତାଙ୍କ ଗାଇଡାନ୍ସକୁ ଆପଣମାନେ ଭଲ କରି ଦେଖନ୍ତୁ, ବୁଝନ୍ତୁ, ଶିଖନ୍ତୁ। ଜଣେ ଜଣକୁ ସପୋର୍ଟ କରିକି ଆମେ ଆଗକୁ ବଢ଼ି ଚାଲିବା। ଜୟ ଜଗନ୍ନାଥ।